ବିଜେପିର ହାଇ ଲେବଲ୍ ଟିମ୍କୁ ଅଟକାଇଲା ପୋଲିସ। ଯେନ୍ ଜାଗାରେ ବିଧାୟକ ସାଂସଦ ମାନେ ଜନପ୍ରତିନିଧି ମାନେ ଯେନ୍ ଜାଗାରେ ତାଙ୍କୁ ଯଦି ଏଭଳି ଭାବରେ ପ୍ରତିବାଦ କରାଯାଉଛି ପ୍ରତିରୋଧ କରାଯାଉଛି ତାହେଲେ କ'ଣ ଶାସନ ଚାଲିଛି। ବିଜେପି କହିଲା ଆରଡିସିଙ୍କ ହଁ ସମ୍ବଲପୁର ପୋଲିସର ନା ଆରଡିସି ଅଧୀନରେ ସମ୍ବଲପୁର ଜିଲ୍ଲା ନା ସମ୍ବଲପୁର ଜିଲ୍ଲା ଅଧୀନରେ ଆରଡିସି ପ୍ରଶାସନର ପକ୍ଷପାତିତା କାହିଁକି। କୋଟିଆରେ ଆନ୍ଧ୍ରର ନୂଆ ଚାଲ କାଲି ଫଟୋ ସିନେରୀରେ ବାରଣ୍ଡା ବାରଣ୍ଡାରେ ଆମ ସରକାର କାର୍ଯ୍ୟକ୍ରମ କରିବ ଆନ୍ଧ୍ର ଏପଟେ ଅଚିନ୍ତା ନିଦରେ ରାଜ୍ୟ ସରକାର। ଦେଖନ୍ତୁ ପ୍ରାଇମ୍ ଓଡ଼ିଶା ଆଜି ସନ୍ଧ୍ୟା 7 ମୋ ସହିତ।